ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଏମିତି ସ୍ପେଶାଲ ଦିନ ମାନଙ୍କର ସକାଳୁ ସକାଳୁ ଥଣ୍ଡା ଛିଙ୍କ ଷ୍ଟାର୍ଟ ହେଉଛି ନା, ମୋତେ ଭାରି ରାଗ ଲାଗେ ସକାଳୁ ସକାଳୁ ଗାଧୋଇ ପଡ଼ିଲି। ଆଜି ଶାମ୍ବଦଶମୀ, ହାପି ଶାମ୍ବଦଶମୀ ସାଙ୍ଗମାନେ। ଆପଣମାନଙ୍କର ଶାମ୍ବଦଶମୀ ତ ହେଇଗଲାଣି, ମୋର ବି ହେଇଯାଇଛି, ବଟ୍ ବ୍ଲଗ୍ ଯାଉଛି ଆଜି। ତ ଆପଣମାନେ ବ୍ଲଗ୍ ଦେଖିବେ, ଏନ୍ଜୟ କରିବେ ଏ ବର୍ଷର ଶାମ୍ବଦଶମୀ କେମିତି କ'ଣ ହେଲା। ସକାଳୁ ସକାଳୁ ଋଷିର ଏଇଟା ପ୍ରଥମ ଶାମ୍ବଦଶମୀ, ବାପ ପୁଅଟି ଘୋଡ଼ା ବେଶ କେଶୁଛନ୍ତି, ଦେଖନ୍ତୁ କେମିତି ଘୁଙ୍ଗୁଡ଼ି ମାରି ଶୁଛନ୍ତି। ମୁଁ ମୋର ଉଠିକି ପଳେଇଗଲି, ଗାଧୋଇ ପଡ଼ି ଆସିଗଲି, ରନ୍ଧାରନ୍ଧି କରିବାର ଅଛି। ଆମ ଓଡ଼ିଆ ଘରର ସ୍ପେଶାଲ ପର୍ବ, ବହୁତ ହି ସ୍ପେଶାଲ ପର୍ବ। ଏମିତି ସ୍ପେଶାଲ ପର୍ବରେ ଝିଅର କିନ୍ତୁ ଆଜି ସ୍କୁଲ ଛୁଟି ହେଇନି, ତାର ଆଜି ଏକ୍ଜାମ ଗୋଟେ ଅଛି, ଯେଉଁଟାକି ଆମର କ୍ୟାନସଲ ହେଇଥିଲା, ତାର ଏକ୍ଜାମଟା ପୋଷ୍ଟପୋନ୍ ହେଇଯାଇଥିଲା ଆଜିକୁ 20 ତାରିଖକୁ। ମ୍ୟାଥ୍ଟା ତାର ଯେଉଁ ଜଗନ୍ନାଥ ପରିକ୍ରମା ପାଇଁକା, ସେଇଟା ତାର ଆଜି ଅଛି। ତ ଆମର ଶାମ୍ବଦଶମୀ ଦିନ ତାର ସ୍କୁଲ ସବୁବେଳେ ଥାଏ, କେଉଁ ବର୍ଷ ବି ଛୁଟି ହୁଏ ନା, କିନ୍ତୁ ଆମେ ତାକୁ ରଖିଦେଉ, ଯେହେତୁ ଗୋଟେ ଛୁଆଙ୍କର ପୂଜାପୂଜି ଭୋଗ ପ୍ରସାଦ ଲାଗିବ, ଛୁଆ ଖାଇବନି। ତ ଏଥର କିନ୍ତୁ ରଖିଲାନି, ଯେ ତାର ଏକ୍ଜାମଟା ରହିଥିଲା ତ ତାକୁ ରଖିଲାନି, ତ ତାକୁ ବିଦା କରିବାକୁ ପଡ଼ିବ। ସେ ତାର ସକାଳୁ ଉଠି ପ୍ରାକ୍ଟିସ୍ କରୁଥିଲା, 2ଟା ଏକ୍ଜାମ ଅଛି, ମ୍ୟାଥ୍ ଅଛି, ଏମ୍ଏସ୍ସି ଅଛି। ତ ମୁଁ ଗାଧେଇକି ଆସିଲା ବେଳକୁ ଦେଇର ବର୍ଷାରେ ଲାଗିଥିଲେ, ମୁଁ ଆସିକି ମୋର ଯାହା କରିବାର, ବାକି ଯାହା ଦେଇ ବର୍ଷା କରିବାର, ବର୍ଷାକୁ ପରିବା ସବୁ ଧରି ଦେଇଯାଇଥିବି, ମୁଁ ସବୁ ପରିବା କଟାକଟି କରୁଥିଲା, ମୁଁ ଯିବି ଆସିବି। ତ ମୁଁ ପଶିଲି ଗରମ ପାଣି ନେଇକି ଧରି ଗାଧୋଇ ପାଧୋଇ ଆସିଲି, କିନ୍ତୁ ସକାଳୁ ସକାଳୁ ପୁରା ଥଣ୍ଡା ଧରିଯାଇଛି, ରାତିରୁ ଥଣ୍ଡା ଧରିଯାଇଛି, ଛିଙ୍କ ତଣ୍ଟି ଦରଜ। ମୋର ତ ଶୀତ ଦିନ ମାନେ ସବୁବେଳେ ଥଣ୍ଡା, ଆପଣମାନେ ଭୟ ସବୁଥିବ। ତ ଦେଇ ଏପଟେ କ୍ଷୀରି ବସେଇ ଦେଇକିରି, ମାନେ ଚାଉଳ ଫିଟିବାକୁ ଆସିଗଲାଣି, ଦେଇ ପ୍ରଥମେ ଗାଧୋଇ ପଡ଼ି ଆସି, ଦେଇ ବର୍ଷା ଏପଟେ ବାଥରୁମ୍ ସେପଟେ ବାଥରୁମ୍, ଦୁଇ ଜଣ ଗାଧୋଇ ପାଟିକି ଆସିଲି। ବର୍ଷାକୁ ଖାଲି ଦେଇଲି ପରିବା ତ କାଟିଦେବୁ, ଯେମିତି ଯେମିତି ସବୁ ବତେଇଥିଲି, ମୁଁ କହିଲି ଏମିତି ଏମିତି ସବୁ ସାଇଜ୍ରେ ପରିବା କାଟିବୁ, ତାକୁ ସବୁ ବତେଇବାକୁ, ମାନେ ସବୁ ବତେଇଥିଲି। ମୁଁ କହିଲି ଲାଷ୍ଟ ଇୟର୍ ଯେମିତି ଖାଇଥିଲୁ ସେମିତି କଟା ହେବ, ତ ଏପଟେ ଆମର ଅରୁଆ ଭାତ ବନେଇଯାଇଛି, ଯାହା ହେଲେ ଛୁଆ ଖାଇକି ଯିବେ, ନହେଲେ ଟିଫିନ୍ ନେଇକି ଯିବେ ନା ଭାତ, ଦୁଇଜଣ ଯାକ ଯିବେ। ତ ଦୁଇଜଣ ଯାକ ଯିବେ ବୋଲି ହିଁ ଆମର ଏଥରକ ଜଲ୍ଦି ଜଲ୍ଦି ରୋଷେଇବାସ ସାରିବାର ଥିଲା, ନହେଲେ ତେମିତି ବାଟ ପାଖାପାଖି ହେଲେ ହେବ। ଆମର ଦିନ ବେଳା ବଢ଼ାବଢ଼ି, କାହାର କାହାର ସବୁ ମର୍ଣ୍ଣିଂରୁ ଅନ୍ଧାରୁଆରୁ ବଢ଼ାବଢ଼ି ହୁଏ, ସୂର୍ଯ୍ୟ ଉଦୟ ହଉ ହଉ ବଢ଼ାବଢ଼ି ହୁଏ। ଆମର ଶାଶୁ ଘରେ ବି ବାରଟା ବେଳିଆ, ଆଉ ମୁଁ ବି ଏଠି ଏମିତି ବାଢ଼ୁଛି ବାରଟା ବେଳିଆ। ତ ବଢ଼ାବଢ଼ି ତ ଗାଁରେ ହେଉଛି, ବଟ୍ କିନ୍ତୁ ମୋ ଛୁଆ ଖାଇବା ପାଇଁକା, ମୋ ଛୁଆ ଦେଖିବା ପାଇଁକା ମୁଁ ଏ ଫେଷ୍ଟିଭାଲ୍ଟା ଏଇଠି ମଧ୍ୟ ମନାଉଛି, କାହିଁକିନା ମୋ ଝିଅ ବଡ଼ ହେଲାଣି, ମୋ ଝିଅ ଦେଖିବ। ତ ଆମର ଘଡ଼ଘଡ଼ିଆ ତରକାରୀ ବନିବ, ଏମିତି ସ୍ପେଶାଲ ଦିନମାନଙ୍କରେ ବହୁତ ସାରା ତରକାରୀ ହେବା ପାଇଁକା ଏଇ ବଡ଼ କଡ଼େଇଟା ଆମର ବେଷ୍ଟ। ତ ଘଡ଼ଘଡ଼ିଆ ତରକାରୀ ହେବା ପାଇଁକା ଏଇ ବଡ଼ କଡ଼େଇଟା ବାହାର କରିଦେଲି, ଦେଇଗଲା ଦେ ମୁଁ ମାଝି ମୁଝି ଧୋଇକି ରେଡ଼ି କରିଦିଏ। ତ ବର୍ଷା ଦ୍ୱାରା ସବୁ ପରିବାପତ୍ର ଧୋଇଦେଇ ହେଇକି ସବୁ ଛାଣିକି ରଖୁଛି, କାହିଁକିନା ମୋତେ ପାଣି ଛୁଇଁଲା ମାତ୍ରକେ ଛିଙ୍କ ହେଉଛି, ମୁଁ ଗାଧୋଇ ପଡ଼ି ଆସିଲି ବୋଲି ମୋର ଛିଙ୍କ ହେଇଗଲା, ନହେଲେ ମୁଁ ପୂଜା ନଥିଲେ ଲେଟ୍ ଗାଧୋଇଥାନ୍ତି, ପୂଜା ଅଛି ବୋଲି ଜଲ୍ଦି ଗାଧୋଇବାକୁ ପଡ଼ିଲା। ତ ରାତିରୁ ସବୁ ଦେଇ ସବୁ ଆଣ, ମିଠା ମିଠି ସବୁ ଏଇଠି ରେଡ଼ି କରି ରହିଲା, ଅନ୍ୟ ଆଡ଼େ ରଖିଲେ ଛୁଆଁ ଛୁଇଁ ହେଇଯିବ, ସେଥିପାଇଁ ଏଇ ଠାକୁରଙ୍କ ଠାକୁର ଯେହେତୁ ଉପରେ, ତାଙ୍କ ଜିନିଷ ସବୁ ଏଇଠି, ଠାକୁରଙ୍କ ଜିନିଷ ସବୁ। ତ ଇଏ ହେଲା ସ୍ପେଶାଲ ଜିନିଷ ସବୁଠୁ, ବାଇଗଣ ପତ୍ର। ଆମର ଶାମ୍ବଦଶମୀରେ ମେନ୍ ହେଲା ବାଇଗଣ ପତ୍ର, ବାଇଗଣ ପତ୍ର ଦେଇ ବଡ଼ ବଡ଼ ଏଥରକ ବାଛି ବୁଛିକି ନେଇ ଆସିଥିଲା। ତ ଶାମ୍ବଦଶମୀ ପାଇଁ ବହୁତ ଏକ୍ସାଇଟେଡ୍ ଆମେମାନେ, ଆଉ ଏଇଟା କଳସୀ ଲୁଗା ଦିଆହେବ, ଏ କପଡ଼ାଟା ଛିଟ କପଡ଼ାଟା। ତ ମୁଁ ଫଟାଫଟା ଆସିଗଲି, ସବୁ ଦେଖି ଦେଖିକିରି ମୁଁ ଆସିଗଲି, ପୁଣି ତରକାରୀ ବସେଇଥିଲି, ତରକାରୀ ମୁଁ ସେ ଘଡ଼ଘଡ଼ିଆ ତରକାରୀ ଆପଣମାନେ ତ ରେସିପି ଜାଣିଥିବେ, ମୁଁ ତଥାପି ଟିକିଏ ହାଲକା ଫୁଲକା ଦେଖାଇ ଦେଉଛି। ଆଉ ଏଇଟା ବହୁତ ଟେଷ୍ଟି, ସିମ୍ପଲି ଏଇଟା ବହୁତ ହି ଟେଷ୍ଟି, ମାନେ ମାଗି ମାଗିକିରି ଖାଇବେ ଏ ତରକାରୀ, ସିମ୍ପଲି ବନିବ ବଟ୍ ଟେଷ୍ଟି, ବହୁତ ଟେଷ୍ଟି, ଏଥିରେ କିଛି ନକଝକ୍ ନାହିଁ। ବଡ଼ କଡ଼େଇ ବସେଇଦେଲି, ସେଥିରେ ମୁଁ ରିଫାଇନ୍ ଅଏଲ୍ ନେଇଗଲି, ଜିରା ତେଜପତ୍ର ଫୁଟେଇଦେଲି, ସେଥିରେ ଦେଇଦେଲି ମୁଁ ପ୍ରଥମେ ଆଳୁ ଆଉ ସାରୁ। ବର୍ଷା ସେପଟେ ଧୋଇଦେଇ ହେଇକିରି ପକାଉଛି, ଜମା ବି ମୁଁ ପାଣି ଛୁଇଁନି, ପାଣି ଛୁଇଁଲା ବେଳକୁ ମୋର ପ୍ରାଣ ଛାଡ଼ି ଯାଉଛି, ମାନେ ପାଣି ଛୁଇଁଦେବି ତ ସାଙ୍ଗେ ସାଙ୍ଗେ ସେଇଠି ଛିଙ୍କ ହେଇଯିବ, ମାନେ ଲଗାତାର 30ଟା ଛିଙ୍କ ହେଇଯିବ, ଆଖିରୁ ଲୁହ ବୋହି ପଡ଼ିବ, ଏମିତି ଆଉ ଠିଆ ହେଇପାରିବିନି। ତ କ୍ଷୀରି ଏପଟେ ଚାଉଳ ଭଲସେ ଫିଟି ହେଇସାରିଲାଣି, ଦେଇଦେବେ କ୍ଷୀର ଦେଇଦେବ। ତ ଏଠି ମୁଁ ଦେଇଦେଲି ତାକୁ, ମୁଁ କହିଲି ତୁ ଟିକେ ଲଙ୍କା ଆଉ ଅଦା ଟିକେ ଛେଚିଦେ, କିଛି ଆଉ ମସଲା ପଡ଼ିବନି, ରସୁଣ ଅଦା ପଡ଼ିବାର ନାହିଁ, ତ ଖାଲି ଗାଧୋଇ ପାଧୋଇକି ଆସିଯାଇଛୁ, ଆଉ କିଛି ଆଉ କେହି କ୍ରିମ୍ ପାଉଡ଼ର ଲଗେଇନୁ, କାହିଁକିନା ଯେହେତୁ ବର୍ଷା ଆଉ କୁହୁ ନେଇକିନା ଯିବେ, ଖାଇକିନା ଯିବେ, ଆଉ ଏଇ ରୋଷେଇ ତ ଏକାଥରେ ହେବ, ଆଉ କିଛି ସ୍ପେଶାଲ ହେବାର ନାହିଁ, ଆମେ ଅନ୍ୟ କିଛି ରୋଷେଇ ହେବାର ନାହିଁ, ଏଇ ସ୍ପେଶାଲ ଭୋଗ ପ୍ରସାଦ ଆଜି ନେଇକି ଯିବେ, ସବୁ ଯାହା ପତ୍ରରେ ବଢ଼ାବଢ଼ି ହେବ ସେଇଆକୁ ଉଠେଇବେ ଧରିବେ ଯିବେ। ସେଥିପାଇଁ ଆଜ୍ଞା 10ଟା ସୁଦ୍ଧା ସବୁ ସାରିବାର ଅଛି, ଏମିତି ତ ପୂଜା ଭୋଗ ବାଢ଼ିଲେ 12ଟା ଯାକେ ହେବ, 11:30-12ଟା ହେଇପାରିବ, କିନ୍ତୁ ଆମର 10ଟା ପୂର୍ବରୁ ସାରିବାର ଅଛି, କାହିଁକିନା ଏମାନେ ସେଇଆକୁ ସବୁ ପ୍ରସାଦ ସବୁ ଟିଫିନ୍ରେ ନେଇକି ଯିବେ, ବଢ଼ାବଢ଼ି ଯାହା ହେବ ସେଇଆକୁ ସବୁ ନେଇକି ଯିବେ, ସେଥିପାଇଁକା ପୁରା ମାନେ ଟେନସନ୍ ପୁରା ହଡ଼ବଡ଼ି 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 ହଡ଼ବଡ଼ି। ତ ମୁଁ ପରିବାରରେ ପକାଇଛି ଘଡ଼ଘଡ଼ିଆ ତରକାରୀରେ ମୂଳା, ବିନ୍ସ, ଫୁଲକୋବି, ଆଳୁ, କଖାରୁ, ଗାଜର, ଏତିକି ପକାଇଛି, ବାକି ଅମୃତଭଣ୍ଡା, କଦଳୀ ବଗେରା ଆପଣ ନେଇପାରିବେ, ମୁଁ ଗୋଟେ ସେଗୁଡ଼ା ପକାଇନି, ମୋର ଏତିକ ହିଁ ଆମ ଘରେ ପଡ଼େ, ଆଉ ମୋତେ ଏମିତି ହିଁ ଟେଷ୍ଟ ଲାଗେ। ତ ଆମେ 3 ଜଣ ଯାକ ଗାଧୋଇ ପଡ଼ୁ, ରାତିରେ ପାପା କହିଲେ ଯେ, ମାନେ ମୋ ହଜବେଣ୍ଡ,
ମୁଁ ତ ଏମିତି କହେ ନା ମୋ ଝିଅଙ୍କ ପାପା ତ ମୁଁ ଏମିତି ହିଁ କହେ ପାପା କହିଲେ ଆଉ ହେଇପାରିବ ରୋଷେଇ ମୁଁ କହିଲି ହଁ ଆମେ ତିନି ତିନି ଜଣ ମାଇକିନା ହେଲୁଣୁ କରିଦେବୁନୁ ତ ମୁଁ ଏମିତି କହିଲି ମୁଁ କହିଲି ଆମେ ତିନି ଜଣ ମାଇକିନା ହେଲୁ ଲାଗିଯିବୁ ତିନି ଜଣ ଯାକ ତ ଆମର ଏମିତି ହିଁ ତିନି ଜଣ ଯାକ ଲାଗିଲି କିନ୍ତୁ ଏବେ ଯେହେତୁ ବର୍ଷା ଜବ୍ ଯାଉଛି ପିଲା ହଡ଼ବଡ଼ି ଟାଇମ୍ରେ ଯିବେ ନା ସେଥିପାଇଁ ଟିକେ ଲେଟ୍ ଲେଟ୍ ହେଇଯାଉଛି ତ ଏଠି ଦେଖନ୍ତୁ ତରକାରୀ ହେଇଯିବାକୁ ବସିଲାଣି ମୁଁ କଷିକି ଆସିକିରି ଅଦା ଲଙ୍କା ତ ମସଲାରେ ଖାଲି ଆମେ ଏଠି ଅଦା ଆଉ କଞ୍ଚା ଲଙ୍କା ଛେଚାଟା ଦେବା ଆଉ ବାକି ବାସ୍ ହଳଦୀ ଆଉ ଲୁଣ ଏତିକି ଆଉ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଆପଣମାନେ ଦେଇପାରିବେ ଶେଷରେ ବଟ୍ ଆଜି ଆଉ ମୁଁ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ କରିନଥିଲି ତ ଏଇଠି ମୁଁ ଦେଇଦେଲି ସିଝା ମଟର ଚଣା ଆଉ କାବୁଲି ଚଣାଟା ଆଉ ସୋଲାଟା ଆଉ ମଟରଟା ଆଉ ବୁଟଟା ସବୁ ମୁଠାଇ ମୁଠାଇ ରାତିରୁ ବତୁରେଇଥିଲି ସକାଳେ ତାକୁ ସିଝେଇ ଦେଇଛୁ ମଧ୍ୟ ପ୍ରେସର୍ରେ ତେବେ ଏତିକି ସବୁ ଦେଇକି ଆକୁ ସନ୍ତୁଳି ଦେବି ଭଲସେ ଏଗା ପବୁ ଏ ପବୁ ଉଠିବ କି ଉଠିବ କି ପତ୍ର ଗୋଟେଇବ ରେଡ଼ି ହେବ ମୋ ପୁଅ ରେଡ଼ି ହେଇଗଲା ହିଁ ଜାଣିଛି ଆଜି ପତ୍ର ଗୋଟେଇବ ବୋଲି ଉଠିଲା ହିଁ ଶୁଣୁଛି କ'ଣ ଧୁଡ଼ ଧୁଡ଼ ହେଉଛି ହେଇ ମୋ ପୁଅ ଖୁସି ହେଇକି ପଳେଇ ଆଇଲା ମାମା ପାଖକୁ ମୋ ମାମା ଦେଖିଲି ମାମା ଆଜି ଗାଧେଇ ପାଧେଇ ସଜବାଜ ହେଇସାରିଲା ହିଁ ସକାଳୁ ସକାଳୁ ଦେଖୁଛୁ ଦେଖିଲି ଆଜି ମାମାର ନୂଆ ଅବତାର ମାମା ନୂଆ ଅବତାର ମାମା ଗାଧେଇ ପାଧେଇ ରେଡ଼ି ହେଇସାରିଲା ହିଁ ମାମା ସକାଳୁ କେବେ ଏମିତି ମାମାକୁ ଦେଖିଦେଲୁ ସକାଳୁ ସକାଳୁ ଦେଖନ୍ତୁ ମୁଁ ରେଡ଼ି ହେଇଗଲି ନୂଆ ଡ୍ରେସ୍ ଥିଲା ପିନ୍ଧିଦେଲି ତ ଆଜି ପ୍ରଥମ ଥର ଏମିତି ହେବ ପୂଜାରେ ଯେ ମୁଁ ଡ୍ରେସ୍ ପିନ୍ଧିକିରି କରୁଛି ମୁଁ କେବେ ବି କୌଣସି ପୂଜାରେ ମୁଁ ଡ୍ରେସ୍ ପିନ୍ଧେନି କୌଣସି ପୂଜାରେ ସେଇଟା ମୁଁ ନିଜେ କରିବାର ଥିବ ଆଜି ପ୍ରଥମ ଥର ମୁଁ ଡ୍ରେସ୍ ପିନ୍ଧିଲି ମାନେ ସମୟ ହେବନି ଫଟାଫଟ ସବୁ ସାରିବାର ଅଛି ଏଇ ଧୁନଲୁ ମୋର ମୋ ଧୁନଲୁ ଉଠିଲା ମୋ ଧୁନଲୁ ଆଜିର ମୋ ଧୁନଲୁର ଆଜି ପ୍ରଥମ ସାମ୍ବାଦ ଆସିନି ସେ ଆଜି ଦେଖିବ ଶୋଉଛି ସେ ଆଜି ସାମ୍ବାଦ ଆସିନି ଦେଖିବ ଖାଇବ ଚକୁଳି ଗଡ଼ଗଡ଼ିଆ ତରକାରୀ ମୋ ପୁଅ ଖାଇବ ମାମା କେତେବେଳେ ଉଠିକି ଆସିକିରି ଦେଖିଲୁ ଗାଧେଇ ପାଧେଇ ସଜବାଜ ହେଇସାରିଲାଣି ତାଙ୍କମାନେ ମୋ କୁର୍ତ୍ତି କେମିତି ଲାଗିଲା କହିବେ ସମ୍ବଲପୁରୀ କୁର୍ତ୍ତି ଆଣିଥିଲି କେବେ ଗୋଟେ ପିନ୍ଧି ପାରିଲି ବଟ୍ ଆଜି ପିନ୍ଧିଦେଲି ଆଉ ସମ୍ବଲପୁରୀ କୁର୍ତ୍ତି ସମ୍ବଲପୁରୀ କୁର୍ତ୍ତି କେମିତି ହିଁ ଲାଗୁଛି କେମିତି ହିଁ ଲାଗୁଛି କେମିତି ଲାଗୁଛି ପୁଅ ଏଇ ବାପା ଆସ ଧର ଫାଇନାଲି ସାଙ୍ଗମାନେ ପୁରା ଲୁକ୍ ଲିପଷ୍ଟିକ୍ ଟିକେ ଲଗେଇଦେଲି ଇୟରିଂଟା ବାହାରେ ପଡ଼ିଥିଲା ଲଗେଇଦେଲି ଆଉ ଖୋଜାଖୋଜି କରିବାକୁ ସମୟ ନାହିଁ କେଉଁଟା କ'ଣ ଲଗେଇଲେ ହେବ ତା'ପରେ ଏଇଟା ବି ରେଡ଼୍ ରେଡ଼୍ ମ୍ୟାଚ୍ ହେଇଯାଉଥିଲା ତ ଏମିତି ରେଡ଼ି ହେଇକି ତା ଚକୁଳି ପିଠାଟା ଏଇନେ ବନେଇ ଦେଉଛି ଫାଷ୍ଟ ପିଠା ତ ଜମାରୁ ଉଠିବନି ଫାଷ୍ଟ ପିଠାଟା ମାନେ ଉଠିବନି ଛୋଟ ଛୋଟ ଚକୁଳି ବନିବ ପତ୍ରରେ ଥୁଆ ହେବ ଏଥିରେ ଆମର କ୍ଷୀରି ଏଠି ତରକାରୀ ଘଡ଼ଘଡ଼ ହେଉଛି ଘଡ଼ଘଡ଼ିଆ ତରକାରୀ ଘଡ଼ଘଡ଼ ହେଉଛି ଏଠି ଆମର ଚକୁଳି ପିଠା ସାଙ୍ଗମାନେ ଉଠିଲା ମାନେ ମୁଁ କହିଲି ଉଠିବନି କିନ୍ତୁ ଉଠିଲା ବଢ଼ିଆ ଦେଖନ୍ତୁ ଫାଷ୍ଟ ପିଠାଟା ବଢ଼ିଆ ଉଠିଲା
तो सेपटे पिला डेरी होती देखी कहली देखी सब थाली सब सजा सजी करदे तो सतटा चकुली पिठा सतटा सतटा सबूतक मीठा मीठी रसगुल्ला गुलाबजामुन गजा आमर लड्डू छेनापोड़ मलाई चमचम एमती कर तो सेपटे तरकारी बनई देकर मुझे आसिकली टे मुर्ज पकईदेवि आज आज चिता पक झोटी देवा को टाइम है जमा भी समय ना कहीं आउ कि समय आज 10-15 मिनट हाथ में अच्छी मैंने बाहरी जी बर्षा आह बर्षार टी लेट हेल्ले चलो बट कुहर गाड़ी आसीज गाड़ी आसिक पे पे हम तो आज यू चिता पक टाइम है चिता आड़े पुअर खाइबा पुअर मेडिसीन एमती सबकि मोर भी देहपा मुझे स्लो ए देहपा खराब रे हाथ स्लो चलु तो एमती है मुझे मुर्ज उठी पकईदेली मल्टी कलर रे छा सैड छा मुर्ज दे मझे गोटे मुर्ज दे मझे बड़ पत्र रही है जीक मुझ गाँव में देखी बो कर शाशु करार एम देखी सब तो मझे बड़ पत्र रर बड़ छुआ मझीटा खाइब आकी सब सैड गुड़ा गाँव में सब पाने ठिया है पूरा माड़ भली लाइन में छड़ा बड़ा हमें से गाँव में ही बेस मजा लगे यही पूजाटार गाँव में बहुत मजा लगे आम आम मो बापा घर सीढ़ी घर आस पा सब ठिया जाइए झांपियापैंका झांपी झुंपिकी रांपी रुंपिकी नहीं जी बट एटी से पार्बन मजा ना आउ शाशुघर भी सेमती गदे गदे पिला सब आस ठिया हाँ तो ये सब मुझे बढ़ाबुढ़ी करई सब आज सजी थोदेला आउ ये सब मीठा मीठी तरकारी खीरी एमती कर मो बापा घर आम चारि भाई भर आगुरी बढ़ा हुए सका सका सूर्य उदय हो बट मो आम शाशुघर 12 बढ़िया तो आमर आज ये खरा ना सूर्यदेवता आज बाहरी ना आसी ना हो 9:45 सूर्यदेवता आसी ना आत डेरी है मानते एत डेरी है मैंने कहबार नहीं सब दिजन जाक मिसिक पड़ा दे सब धूप दीप सब लगालगी करदे ना मैंने पगल होता आज बाहर डेरी होगा तो ये देखो बैगण पत्र सब देदेली मझे बड़ पत्र दुईटा लेखा पत्र आम आनलु कहीं दुई बीड़ा आनलु कहीं छोटिया पत्र पड़ जा खाइबा सब तले पड़ जा तो दे कौन कल ना दुईटा लेखा पत्र नहीं आसाला तो एमती कर सब तक मुझे बढ़ाबुढ़ी करदे मझी पत्रटा बड़ दिहब ये सांबदशमी बढ़ाबुढ़ी प्लस सूर्य पूजा आज जेहेतु आपने जाथे कि नहीं सब कहे मोर संडे कै संडे कहीं करे ना सूर्य को मानिकी ही करे बहुत दिन तले जड़े भाज मत कही मो पुओ मुंड रे देवले बसी के नौची निया दे बाबा तो एनी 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 जल्दी ने
पूरा गाड़ी ऐसी दुआर मुने ठिया लेंगे आज तरकारी आइलो नु तरकारी नाही एदे अच्छा से जी जा बैग तो पड़े गले पत्र उठा रही गली ठुंटे जाओ नो माए सब भोग खाइबु गोटे जगह कौन आनु सही पैक कर आज दे पड़ा आम बंद करू आज दे जा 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 चकुली ना गोटे चकुली कौन पिला खाइबे तु कौन जगह हमी नहीं तू भी भोग पाटर पक पड़ा आओ कौन तो कौन अच्छे पड़ा यही गोलाब जाम खाई पड़ा बाकी आम उठेबा बड़ा थाली आने उठे दबा तो आप मैंने देखिले केमी हड़बड़ी मचीगला सब ठीक ठाक चलता लास्ट मिनट रे बेस ही हड़बड़ी मचीगला कहीं गाड़ी आस ठिया कूर स्कूल गाड़ी तो सी तार से मैंने कहलु जाओ टे आगु आउ पा धरिक नब पुणी से आसे पुणी तथा आम सर न था कहीं एत सारा पत्र बढ़ाबढ़ी हम तो आम एत जल्दी भी बढ़ा हुए नी 9:45 10:00 साढ़े 11:30 बढ़ा हुए तो ये वर्ष आम एमती कराया पड़ा कहीं जरूर एक्जाम अच्छी स्कूल मिस कर पार तो एमती यही जाऊ था तर गले दिजन जाक नहीं तापर आम आसीगलु खाइबू पीबू ये तो गाधी ना ये तो भारी शीत ये बाप पु खेलु ये भी कहे लेट खाइबी तुम तुम खाओ तो आम दी भाई जाक मुझे किसी चकुली आईला से पड़गले आ गोटे जोड़े थी तो मुझ दी तीन टाइम चकुड़ी करके आरिक बसगली मैंने भोक भी प्रबल हो गला मेडिसिन थायरएड मेडिसिन वन्स खाइले मैंने सका बहुत जल्दी भोक आसी जाऊँ अधघंटा घंटे भितर भोक आसी तो मुझे मेडिसिन खाई सारी भोक आसीगला तो खाईल से पेटे टेस्टी तरकारी गड़गड़ा तरकारी मोर बहुत ही पसंद देर मोर से पु को खेले खेले खाईलु ये बाथरूम ये भी फ्रेश होगी आसगले गाधे पाधे ये एकाथे गाधानी से कहे मुझे जीवन तो सी ब्रश करेंगे गाधे सब लाट्रीन फाटे सब सारिक आसवे तो आसगले बाप पुता खेलुले तो आम भी माँ पु इन खेलू ड्रेस पटा मुझे नुआ ड्रेसटा पिंधिले मोर मड़ा हो पु को धरिकी तो मुझे नुआ ड्रेसटा आउ थे पिंधी ड्रेस चेंज कर देली मोर ये ड्रेस आसीगली मोर मैटरनिटी ड्रेसटा तो ये तो दिन मान सारा खाली पु को खेल पु को जगह आउ किसी कम नहीं रोसे बस तो हो रात की जहाँ।